ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜକୋଟରେ ରାଜ୍ୟର ପ୍ରଥମ ସମେତ ପାଞ୍ଚଟି ଏମ୍ସର ହେବ ଲୋକାର୍ପଣ। 23 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 11,500 କୋଟିରୁ ଅଧିକ ଟଙ୍କା ମୂଲ୍ୟର 200ରୁ ଅଧିକ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ। ଭାରତର ଦୀର୍ଘତମ କେବୁଲ୍ ବ୍ରିଜ୍ ସୁଦର୍ଶନ ସେତୁ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟର ଓଖା ମେନ୍ଲ୍ୟାଣ୍ଡକୁ ବେଟ୍ ଦ୍ୱାରିକା ଦ୍ୱୀପ ସହିତ ସଂଯୋଗ କରିବ। 4 ଲେନ୍ ବିଶିଷ୍ଟ ଏହି ସିଗ୍ନେଚର୍ ବ୍ରିଜ୍ର ଲମ୍ବ 2.33 କିଲୋମିଟର। ନିର୍ମାଣରେ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। ବ୍ରିଜ୍ର ଦୁଇ ପାର୍ଶ୍ୱରେ ଶ୍ରୀମଦ୍ ଭଗବତ୍ ଗୀତା ଶ୍ଳୋକ ଲେଖା ଏବଂ ଭଗବାନ କୃଷ୍ଣଙ୍କ ପ୍ରତିଛବିରେ ସଜ୍ଜିତ ହୋଇଛି। କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାରେ ଧନୁଯାତ୍ରା ମହୋତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ଅଞ୍ଚଳରେ ଲୋକକଳା ଓ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ଧନୁଯାତ୍ରା କମିଟିକୁ ଜଣାଇଲେ ଧନ୍ୟବାଦ। ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କୁଶଳ ମଙ୍ଗଳର କାମନା କଲେ। ତାମିଲନାଡ଼ୁରେ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସକୁ ବାଏ ବାଏ କହିଲେ ତିନି ଦଳର ବିଧାୟକ ତଥା ବରିଷ୍ଠ ନେତ୍ରୀ ଏସ୍ ବିଜୟାଧରଣୀ। ମୋଦୀ ସରକାରକୁ ପ୍ରଶଂସା କରି ଧରିଲେ ପଦ୍ମ। ବିଜୟାଧରଣୀଙ୍କୁ ନାଗରକିଲି ଲୋକସଭା ଆସନରୁ ହୋଇପାରନ୍ତି ପ୍ରାର୍ଥୀ। ଅଯୋଧ୍ୟାରେ ରାମଲଲାଙ୍କ ନବନିର୍ମିତ ମନ୍ଦିରକୁ ମିଳୁଛି ପର୍ଯ୍ୟାପ୍ତ ଦାନ। ମାସକରେ ଆସିଲାଣି 25 କେଜି ସୁନା ଏବଂ ଚାନ୍ଦି ଅଳଙ୍କାର ସହିତ 25 କୋଟିର ଦାନ ରାଶି। ଭଗବାନ ରାମଙ୍କ ଦର୍ଶନ କଲେଣି 60 ଲକ୍ଷ ଶ୍ରଦ୍ଧାଳୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।